ଓଡ଼ିଶାରେ ବସ୍ ଚଳାଚଳ ବନ୍ଦ ବନ୍ଦ ଡାକରା ଦେଇଛି ବସ୍ ମାଲିକ ସଂଘ। ସୂଚନା ଅନୁଯାୟୀ ପ୍ରାୟ 14ଟି ଜିଲ୍ଲାରେ 24 ଘଣ୍ଟିଆ ବସ୍ ସେବା ବନ୍ଦ ରଖିବାକୁ ଚେତାବନୀ ଦେଇଛନ୍ତି ପଶ୍ଚିମାଞ୍ଚଳ ଏବଂ ଦକ୍ଷିଣାଞ୍ଚଳର ବସ୍ ମାଲିକ ସଂଘର ସଦସ୍ୟ। ପ୍ରାୟ 24ଟି ଘରୋଇ ମାଲିକ ସଂଘ ଏଥିରେ ସାମିଲ ଥିବା ଜଣାପଡ଼ିଛି। ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ବସ୍ ନ ଚଳାଇବାକୁ ସଂଘ ନିଷ୍ପତ୍ତି ନେଇଛି। ରାଜ୍ୟର ଦକ୍ଷିଣାଞ୍ଚଳ ଏବଂ ପଶ୍ଚିମାଞ୍ଚଳରେ ଗମନାଗମନ ବ୍ୟବସ୍ଥା ଏଥିରେ ପ୍ରଭାବିତ ହୋଇପାରେ। ସୋମବାର ସନ୍ଧ୍ୟା 6ଟାରୁ 8 ତାରିଖ ସନ୍ଧ୍ୟା 6ଟା ଯାଏଁ 14ଟି ଜିଲ୍ଲାରେ ଘରୋଇ ବସ୍ ଗଡ଼ିବନି ବୋଲି ଚେତାବନୀ ଦେଇଛନ୍ତି ସଂଘର ସଦସ୍ୟ। ତେବେ ରାଜ୍ୟ ସରକାରଙ୍କ ଦ୍ୱିତୀୟ ପର୍ଯ୍ୟାୟ ତଥା ବ୍ଲକ ଏବଂ ଜିଲ୍ଲା ସଦର ମହକୁମା ମଧ୍ୟରେ ଟାୟାର ଟୁ ଏସି ବସ୍ ସେବା ନିଷ୍ପତ୍ତିକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଛି। ସଂଘଗୁଡ଼ିକର ଅଭିଯୋଗ ଯେ ପଞ୍ଚାୟତରୁ ବ୍ଲକ ମୁଖ୍ୟାଳୟକୁ ପୂର୍ବ ସରକାରଙ୍କ ଅମଳରେ ଲକ୍ଷ୍ମୀ ବସ୍ ଚାଲୁଥିଲା, ଏବେ ଯଦି ପୁଣି ବ୍ଲକ ଏବଂ ଜିଲ୍ଲା ମୁଖ୍ୟାଳୟ ମଧ୍ୟରେ ବସ୍ ଚଳାଚଳ କରେ ତେବେ ସେହି କ୍ଷତି ଆଉ ସହିବା ଅବସ୍ଥାରେ ନାହିଁ। କାରଣ ପୂର୍ବରୁ ଗାଁ ଗାଁରେ ଲକ୍ଷ୍ମୀ ବସ୍ ଚାଲିବା ଦ୍ୱାରା ବହୁ ଘରୋଇ ବସ୍ ମାଲିକ ସଂଘକୁ କ୍ଷତି ସହିବାକୁ ପଡ଼ିଛି। ତେବେ ରାଜ୍ୟ ସରକାର ଏ ଦିଗରେ ବିହିତ ପଦକ୍ଷେପ ନ ନେଲେ ଭୟଙ୍କର ଆନ୍ଦୋଳନ ହୋଇପାରେ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ପୂଜା ସମୟରେ ଏଭଳି ଚକା ବନ୍ଦ ଆନ୍ଦୋଳନ ନିଷ୍ପତ୍ତିକୁ ଯାତ୍ରୀ ନାପସନ୍ଦ କରିଛନ୍ତି। କାରଣ ଏହି ସମୟରେ ଯାତ୍ରୀମାନେ ବିଭିନ୍ନ ସ୍ଥାନକୁ ଯାତ୍ରା କରନ୍ତି। ଯଦି ଏହି ସମୟରେ ଏଭଳି ପରିସ୍ଥିତି ସୃଷ୍ଟି ହୁଏ ଅଥବା ବସ୍ ଚଳାଚଳ ବନ୍ଦ କରିଦିଆଯାଏ ତାହେଲେ ହଜାର ହଜାର ଯାତ୍ରୀ ଅସୁବିଧାରେ ପଡ଼ିବେ। ପ୍ରାୟ 14ଟି ଜିଲ୍ଲାରେ ବସ୍ ଚଳାଚଳ ବନ୍ଦକୁ ନେଇ ନିଷ୍ପତ୍ତି ନେଇଛନ୍ତି ବସ୍ ମାଲିକ ସଂଘର ସଦସ୍ୟ। ଏହି ଘଟଣାକୁ ନେଇ ବିଭାଗୀୟ ମନ୍ତ୍ରୀ କହିଛନ୍ତି ଯେ ଏ ସମ୍ପର୍କରେ ଘରୋଇ ବସ୍ ମାଲିକ ସଂଘଗୁଡ଼ିକ ସହିତ ସୋମବାର ଦିନ ଆଲୋଚନା କରାଯିବ। ତେବେ ଆଲୋଚନା ପରେ କ'ଣ ଫଳାଫଳ ଆସୁଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ।